ଲୋକଙ୍କ ସେବାକୁ ଲୋକଙ୍କ ସରକାରର ବଡ଼ ଗୁରୁତ୍ୱ। ଆକ୍ସନ ମୋଡରେ ମୋନ ସରକାରର ମନ୍ତ୍ରୀ ଓ ବିଧାୟକ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ପ୍ରାଥମିକତା। ଘନ ଘନ ଗସ୍ତ କରି ମେଡିକାଲରେ ପରଖୁଛନ୍ତି ସ୍ଥିତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ବଡ଼ ମେଡିକାଲ ଯାଏ ସ୍ୱାସ୍ଥ୍ୟ ସେବା ଯାଞ୍ଚ। ଏଠି ଏକ୍ସରେ ମେସିନ ନାହିଁ, ଏଠି ଶବ ରଖିବା ପାଇଁ ଏଠି ଘର ନାହିଁ, ଏଠି ଆପଣମାନଙ୍କର ଡକ୍ଟର ନାହିଁ, ଏଠି ନର୍ସ ନାହିଁ। କିନ୍ତୁ ଏଇଟା ଜାଣୁ ଦେଖିଲେ ଏଠି ନର୍ସ ମାନଙ୍କରେ ହିଁ ରାଜ ଚାଲିଛି। ଲୋକେ ଜାଣିବାର ଅଛି ବିଜେପି ସରକାରର ଶାସନରେ ଏସବୁ ବିଶୃଙ୍ଖଳାର କୌଣସି ଜାଗା ନାହିଁ। ସମ୍ପୂର୍ଣ୍ଣ ପ୍ରକାର ଆମ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ମିଳିବ ଆ ପାଇଁ ଆମ ସରକାର ଯତ୍ନବାନ ଅଛି। ସୁଧୁରି ଯାଆନ୍ତୁ, ଯଦି ବାରମ୍ବାର କହିଲା ପରେ ଯଦି ନ ସୁଧୁରିବେ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ସେ କାଳର ସରକାର ଆଉ ଏବେ ନାହିଁ, ଏବେ ଲୋକଙ୍କ ସରକାର, ଆଉ ସେଇଥିପାଇଁ ଲୋକଙ୍କ ପାଇଁ ପୁରା ଦମରେ ଲୋକ ପ୍ରତିନିଧି। ମେଡିକାଲ ଅଚାନକ ଗସ୍ତ କରି କିଏ ଅଫିସର କର୍ମଚାରୀଙ୍କ ଆଟେଣ୍ଡାନ୍ସ ଦେଖୁଛି ତ କିଏ ସ୍ଥିତି ପରଖୁଛନ୍ତି। ସ୍ୱାସ୍ଥ୍ୟ ସେବାକୁ ମୋହନ ସରକାରଙ୍କ ମନ୍ତ୍ରୀ ଓ ବିଧାୟକଙ୍କ ବଡ଼ ଗୁରୁତ୍ୱ। ଇଏ ଦେଖନ୍ତୁ ମାତ୍ର କିଛି ଦିନ ଭିତରେ ନିଜ ନିର୍ବାଚନ ମଣ୍ଡଳୀର ଚିକିଟି, ପାତ୍ରପୁର ଏବଂ ସୁମାଣ୍ଡି ମେଡିକାଲକୁ ଅଚାନକ ଗସ୍ତ କରିଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରା। ଡାକ୍ତର ଅନୁପସ୍ଥିତି ଥିବା ଦେଖି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇବା ସହ ତାଗିଦ କରିଛନ୍ତି। ସେହିପରି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମଧ୍ୟ ଜଣେ ରୋଗୀଙ୍କ ଫୋନ୍ କଲ୍ ଆସୁ ଆସୁ ମାତ୍ର କେଇ ମିନିଟ୍ ଭିତରେ ପହଞ୍ଚିଥିଲେ ଏମ୍କେସିଜିରେ। ଠିକ୍ ସେହିଭଳି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ସକାଳୁ ଅଚାନକ ଛତ୍ରପୁର ମେଡିକାଲରେ ପହଞ୍ଚି ସ୍ଥିତି ପରୀକ୍ଷିଛନ୍ତି। ଚିକିଟି ମେଡିକାଲ ଗଲି, 121ଟା ଡକ୍ଟର ବୋଲି କହୁଛନ୍ତି, 4ଟା ଡକ୍ଟର ଅଛନ୍ତି, ତାହିଁରୁ ମଧ୍ୟ କେହି ନାହାନ୍ତି, ସେ 4ଟାରୁ ମଧ୍ୟ ନାଥିଲେ କିପରି ଆଟେଣ୍ଡାନ୍ସ ଖାତା ଖାଲି ଥକି ଡ୍ୟୁଟି କରୁନାହାନ୍ତି। ସେମିତି ସୁବାଣୀ ମେଡିକାଲକୁ ଗଲି, ସୁବାଣୀ ମେଡିକାଲ ଗଲାବେଳକୁ ଚାବି ପଡ଼ିଛି, 9ଟା ଅଧେ ହେଲାଣି, କେହି ନାହାନ୍ତି। ସେଠି ଜଣେ ଖାଲି ମାନେ ଆପଣଙ୍କର ସିକ୍ୟୁରିଟି ଷ୍ଟାଫ୍ ଥିଲେ, ଯେଉଁ ପ୍ରକାର ଅବ୍ୟବସ୍ଥା ଦେଖନ୍ତୁ, ପିଇବା ପାଣି କଥା ତ ଆପଣଙ୍କୁ କହୁଛି, ବିଧାନସଭା ଚାଲିଛି, ବିଧାନସଭାରେ ମଧ୍ୟ ପ୍ରତ୍ୟେକ ଦିନ ମୁଁ ମୋ ଅଞ୍ଚଳର କଥା ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିଛି। ଯେଉଁ 25 ବର୍ଷ ଭିତରେ ଯେଉଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଡକ୍ଟରମାନେ ଯେଉଁ ଅଛନ୍ତି, ଡକ୍ଟର ବି ଅଭାବ ଅଛି, ଯେଉଁ 23 ରହିବା ବାଦ 16 17 ଅଛି। ଏଠିକାର ସରକାରରେ ଯେହେତୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଜନସାଧାରଣ, ଆମେ ଲୋକଙ୍କ ସେବା କରିବୁ। ସେହିପରି ଆସ୍କା ବିଧାୟକ ସରୋଜ ପାଢ଼ୀ ଅଚାନକ ଆସ୍କା ଉପଖଣ୍ଡ ମେଡିକାଲ ଗସ୍ତ କରି ଅବ୍ୟବସ୍ଥା ଦେଖି ବିରକ୍ତି ପ୍ରକାଶ କରିଥିଲେ। ରୋଗୀଙ୍କୁ ଯେପରି ଭଲ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଖାଲି ବିଧାୟକ ନୁହନ୍ତି, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବି ବୋଲସରା ମେଡିକାଲ ଯାଇ ବୁଲି ଦେଖିଥିଲେ। ସେହିପରି ଏମ୍କେସିଜି ମେଡିକାଲ ଗସ୍ତ କରି ରୋଗୀଙ୍କ ସହ ଆଲୋଚନା କରିବା ସହ ଏମ୍କେସିଜିକୁ କେମିତି ସମସ୍ତ ପ୍ରୋତ୍ସାହନ ମିଳିବ ସେ ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଗତ କିଛି ଦିନ ତଳେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ନେଇ ଜିଲ୍ଲାର ସମସ୍ତ ବିଧାୟକ ମନ୍ତ୍ରୀ ବୈଠକ କରିଥିଲେ। ନର୍ସ ଅଛି ଲୋକଙ୍କର କାମ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ସେମାନେ ଯଦି ମିସ୍ବିହେଭ୍ କରିବେ, ସେମାନେ ଯଦି ସେମାନେ ଖରାପ ବ୍ୟବହାର ଦେଖେଇବେ କେମିତି ଚାଲିବ ଏଠି, ସେଥିପାଇଁ ସେ କହିଲି। ଦ୍ୱିତୀୟ କଥା ଦେଖିଲି ଗୁଡ଼େ ଜିନିଷ ଆସିକରି ଏଠି ପେଣ୍ଡିଂ ହେଇକିରି ଥୁଆ ହେଇଛି, ଗୋଟେ ରୁମ୍ରେ କରେଣ୍ଟ ନାହିଁ, କିଛି ନାହିଁ, ଥୁଆ ହେଇଛି, ସେସବୁ କେବେ ୟୁଟିଲାଇଜେସନ୍ ହେବ, ଲୋକଙ୍କର କାମରେ ଆସିବ ସିଏ ଦେଖିଲି। ତୃତୀୟ କଥା ଦେଖିଲି ଏଇଠି ଯେ ଡକ୍ଟରମାନେ ଯେଉଁ ଔଷଧ ଦେଉଛନ୍ତି, ସରକାରୀ ଯେଉଁ ଔଷଧ ଦେଉଛନ୍ତି, ସେ ଔଷଧର ଅନ୍ୟ କମ୍ପାନୀର ଗୋଟେ ନାଁ ଲେଖିଦେଇକିରି ତାଙ୍କୁ କିଣିବା ପାଇଁ ବାଧ୍ୟ କରାଯାଉଛି, ଯେଉଁଟାକି ଇନଚାର୍ଜଙ୍କୁ କହିଲୁ ଆଜିଠୁ ସେସବୁ ଜିନିଷ ଆଉ ହେବନି। ଏଠି ଏକ୍ସରେ ମେସିନ୍ ନାହିଁ, ଏଠି ଶବ ରଖିବା ପାଇଁ ଏଠି ଘର ନାହିଁ, ଏଠି ଆପଣମାନଙ୍କର ଡକ୍ଟର ନାହିଁ, ଏଇଠି ନର୍ସ ନାହିଁ, ଏଠି ମେଡିକାଲ ନାହିଁ, ତାହେଲେ ଏଠି କେବଳ ଭଗବାନ ଭରସାରେ ହିଁ ଚାଲିଛି ମେଡିକାଲ। କିନ୍ତୁ ଆମେ ଇଚ୍ଛା ନିଶ୍ଚିତ ଭାବରେ ଆମେ ଚିନ୍ତା କରିଛେ ସମସ୍ତମାନଙ୍କ ସହଯୋଗରେ, ଆପଣମାନଙ୍କର ସହଯୋଗରେ ଆଜିଠାରୁ ଏଇ ମେଡିକାଲରେ ସମସ୍ତ ପ୍ରକାର ବ୍ୟବସ୍ଥା ହେବ, ସୁବିଧା ହେବ, ଲୋକ କେମିତି ସୁବିଧା ପାଇପାରିବେ ସେଇ କଥାକୁ ମଧ୍ୟ ଆମେ ଚିନ୍ତା କରୁଛୁ। ଏବେ ଅଳ୍ପ ଦିନ ତଳେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସବୁ ତର୍ଜମା କରି ଯାଇଛନ୍ତି, ଯାହା ଠିକ୍ ହୋଇପାରିବ ବିଭିନ୍ନ କ୍ଷେତ୍ରରେ ଏମ୍କେସିଜି ମେଡିକାଲର ସର୍ବବିଧ ବିକାଶ ପାଇଁ ଆମ ସରକାର ଯତ୍ନବାନ ହେବ, ସମ୍ପୂର୍ଣ୍ଣ ତର୍ଜମା କରି ଯାଇଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ। 25 ବର୍ଷ ଶାସନରେ ରହିଲା ବିଜେଡ଼ି, ହେଲେ ଗ୍ରାଉଣ୍ଡରେ କେମିତି ସେବା ପାଉଛନ୍ତି ଜନତା କେବେ ଜାଣିବାକୁ ଚେଷ୍ଟା କରୁନଥିଲା।
ଏବେ ବଦଳିଛି ସମୟ। ରାଜ୍ୟରେ ଲୋକଙ୍କ ସରକାରର ରାଜ, କେବଳ ସ୍ୱାସ୍ଥ୍ୟ କ୍ଷେତ୍ର ନୁହେଁ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆତି ପହଞ୍ ସରକାରର ମନ୍ତ୍ରୀ ଓ ବିଧାୟକ। ବଦଳିବ ଲୋକଙ୍କ ସ୍ଥିତି, ସେହି ଆଶା ଓ ଆକାଂକ୍ଷା। ବ୍ୟୁରୋ ଇନ୍ପୁଟ୍ ସହ ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।